ଜଗନ୍ନାଥ ସାଙ୍ଗମାନେ। ଦେଖିପାରୁଥିବେ, ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ମହାସାଗରରେ ଆସିକି ପହଞ୍ଚିଗଲି ବହୁତ ପରିଶ୍ରମ ପରେ। ଦେଖିପାରୁଥିବେ, ଅଗାଧ ଅଗାଧ ପାଣି। ଦେଖନ୍ତୁ ଟିକେ ଭାଇ, ଟିକେ ସେ ଆଗକୁ ଦେଖିବେ। ଦେଖିପାରୁଛନ୍ତି ତ କେତେ ପାଣି? ଆଖି ବି ପାଉନି, ଏତେ ପାଣି। ବାପରେ ବାପ ଭାଇ, ଏଇ ଜାହାଜ ଗୁଡ଼ା ଚାଲୁଛି। ଦେଖନ୍ତୁ ଦେଖନ୍ତୁ, ଏଇ ଜାହାଜଟା ବର୍ତ୍ତମାନ ବାହାରିଲା ତା କାମରେ। ମୁଁ ଜଣେ ଅଫିସରଙ୍କୁ ପଚାରିଲି କି ଆଜ୍ଞା, ଆପଣଙ୍କର ଡ୍ୟୁଟି କେମିତି କ'ଣ, କେତେବେଳେ ଯାଉଛନ୍ତି, କେଉଁଠି ଯାଉଛନ୍ତି, କେତେବେଳେ ଫେରୁଛନ୍ତି? ସେ କହିଲେ, ଯାହା କହିଲେ ଭାଇ, ଶୁଣିକି ମୁଁ ପୁରା ଆଶ୍ଚର୍ଯ୍ୟ। ସେ କହିଲେ କି ଭାଇ, ଗୋଟେ ଗୋଟେ ଟ୍ରିପ୍ ଆମର 2 ମାସ ପରେ ରିଟର୍ନ ହେଉଛି, ନହେଲେ ଏମିତି 3 ମାସ ଲାଗିଯାଉଛି। ଏମିତି ପରିଶ୍ରମ କରୁଛନ୍ତି। କ'ଣ କରିବା, ଧନ୍ୟ ତାଙ୍କୁ ଭାଇ। ବହୁତ ମୁଣ୍ଡିଆ ମାରୁଛି ତାଙ୍କୁ ମୁଁ। ମାନେ ଏତେ ପରିଶ୍ରମ ସେମାନେ କରୁଛନ୍ତି, ଅଫିସର ମାନେ ବହୁତ ପରିଶ୍ରମ କରୁଛନ୍ତି। ଏ ପାଣିରେ ଭୟ ଲାଗୁଛି। ମୁଁ ତ ଦେଖିଲେ ବି ଏ ପାଣିକି ଭୟ ଲାଗୁଛି ନା। ଦେଖୁନାହାନ୍ତି ଭାଇ, ଟିକେ ସାଇଡ୍ ଆସିବେ, କେତେ ଭୟ ଲାଗୁଛି ଦେଖନ୍ତୁ। ଏ ପାଣି ଦେଖନ୍ତୁ, କେତେ ଭୟ ଲାଗୁଛି, ମାନେ କେଉଁ ଭଳିଆ ହେଇଛି ସବୁ। ତ ବଢ଼ିଆ ଲାଗିଲା ଏଇ ଜାଗା। ଆଉ ଏଇ ଭାଇ, ଏଇ ଜାହାଜକୁ ଟିକେ ଲୋକଙ୍କୁ ଦେଖେଇଦେବା। ଦେଖନ୍ତୁ ଦେଖନ୍ତୁ, ଇଏ ବର୍ତ୍ତମାନ ବାହାରିଲା ଏଇ ଜାହାଜ। କେତେବେଳେ ରିଟର୍ନ କରିବ ତ କହିହେବନି, ଯାହାହେଲେ ବି ମାସ 2 ମାସ ପରେ ମୋତେ ଲାଗୁଛି ରିଟର୍ନ କରିବ। ବର୍ଷା ବହୁତ ଜୋରରେ ହେଇଗଲାଣି। ମୁଁ ନେକ୍ସଟ ଏରିଆ ଆପଣଙ୍କୁ ବୁଲେଇକି ଦେଖେଇବି ପରେ। ଏଠି ଓଦା ହେଇଗଲିଣି ବହୁତ। ଆଉ ମୁଁ ଯାଉଛି, ରହିଲି, ନମସ୍କାର।